接到咩？我就接接到咩？打不不如倒霉，苦活倒霉的。莫过一阵，我带你去房里头，把事情给他们说清楚了，叫阿哈叫出，阿哈。莫过一阵，我带你去那房里头，把事情给他们说清楚。¡Gracias!
বিজয়ী সম্ভব রায়, সমস্ত রাজনীতি মধ্যে সম্ভব বলে মো পাখানে কিছু অসম্ভব নুহ। মতে খালি কো মো ভৌণী পর্যন্ত ঘর ভিতর কু পশি পারবি কে ইন্দিরা বাবু পয়সার ঘর তৈরি যেত এক নুহ বহু
ମୋ ଜେଜେମା ମୋ ସାନ ଭଉଣୀ ଏଘରେ କେହି ବି ରହିପାରିବେନି, ବ୍ୟସ୍ତ ଅଟି ବାବୁ, ମାଟି ଘରେ ରହିବାର ଅଭ୍ୟାସ ଆମର ଅଛି। ଇଞ୍ଜିନିୟର ବାବୁଙ୍କ ମାର୍ବଲ ଚଟାଣ ଉପରେ ଚାଲିଲେ ପାଦ ଖସି ଯାଇ ପଡ଼ିଯାଇ ହାତ ଗୋଡ଼ ଭାଙ୍ଗିଯିବାର ସମ୍ଭାବନା ମଧ୍ୟ ଅଛି। ବେଳେବେଳେ ଆମମାନଙ୍କୁ ପୁଣି ମେଡିକାଲ ଯିବାକୁ ପଡ଼ିବ। ଆପଣ ହଠାତ କ'ଣ ତୋ କଣ୍ଠ ଶୈଳୀ ବଦଳିଗଲା? ଏଇ ଟିକେ ଆଉ ତ ବଡ଼ ବଡ଼ କଥା କହି ମୋ ଝିଅ ଯାଇ ମୋ ହତ ଧାରା ପର ଚଉଦ ପୁରୁଷ ଉଦ୍ଧାର କରିଥିଲୁ, ଇଏ ବର୍ତ୍ତମାନ କ'ଣ କାନ୍ଦିଲୁ? ଇଏ ତୁ କାନ୍ଦିଲେ ମୋ ଝିଅ ଯାଇଙ୍କର ଅମଙ୍ଗଳ ହବନି, ତାଙ୍କ ସଂସାରଟା ଆରମ୍ଭ ହବ ଭାଙ୍ଗିଯିବନି। ଆସି ପହଞ୍ଚିବେ, ଆସୁଛି।